ଯଦି ଛିଙ୍କ ଆସୁଛି ଆପଣ ନିଜ ଛିଙ୍କକୁ ଅଟକାଉଛନ୍ତି କି ତାହେଲେ ବିଲକୁଲ ସେ ଭୁଲ କରନ୍ତୁନି କାରଣ ଛିଙ୍କକୁ ଅଟକାଇବା ଦ୍ୱାରା ସ୍ୱାସ୍ଥ୍ୟରେ ଅନେକ ସମସ୍ୟା ଦେଖା ଦେଇପାରେ ଆମକୁ ସେତେବେଳେ ଛିଙ୍କ ଲାଗେ ଯେତେବେଳେ ନାକ ଟିକିଏ ଅନକମ୍ଫର୍ଟେବୁଲ୍ ଫିଲ୍ କରେ ସେଥିପାଇଁ ବୈଜ୍ଞାନିକଙ୍କ ମତରେ ଯଦି ଆପଣ ଛିଙ୍କୁଛନ୍ତି ତାହେଲେ ଆପଣଙ୍କ ନାକ ନର୍ମାଲ୍ ସ୍ଥିତିକୁ ଫେରୁଛି ତେବେ ଅନେକ ସମୟରେ ଆମେ ଯଦି କୌଣସି କ୍ରାଉଡ଼୍ ଏରିଆରେ ଥାଉ କିମ୍ବା କୌଣସି ମିଟିଂରେ ଥାଉ ମ୍ୟାନର୍ ଦୃଷ୍ଟିରୁ ଆମେ ନିଜ ଛିଙ୍କକୁ ଅଟକାଇବା ପାଇଁ ଚେଷ୍ଟା କରିଥାଉ ତେବେ କଥା ହେଉଛି ଇଏ ଏକ ସାଧାରଣ ପ୍ରକ୍ରିୟା ଯଦି ଆପଣ ଛିଙ୍କ ଅଟକାଉଛନ୍ତି ତାହେଲେ ଆପଣଙ୍କ ସ୍ୱାସ୍ଥ୍ୟରେ କ'ଣ ସମସ୍ୟା ଆସିବ ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ ଆପଣଙ୍କ କାନର ପରଦାରେ ସମସ୍ୟା ଆସିପାରେ ଆପଣଙ୍କ ପିଞ୍ଜରାରେ ମଧ୍ୟ ସମସ୍ୟା ଆସିପାରେ ତେଣୁ ଆପଣ ଯେକୌଣସି ପରିବେଶରେ ଥାଆନ୍ତୁ ନା କାହିଁକି ଏହା ସାଧାରଣତଃ ଆଉ ଗ୍ରହଣଯୋଗ୍ୟ ଯେ ଆପଣ ଛିଙ୍କିବା ହିଁ ଉଚିତ ଆଉ ଏକଥା ମଧ୍ୟ ଜାଣି ରଖନ୍ତୁ ଯଦି ଆପଣ ଛିଙ୍କୁଛନ୍ତି ତାହେଲେ ଛିଙ୍କିବା ସମୟରେ ଆପଣଙ୍କର ହୃତ୍ସ୍ପନ୍ଦନ ମଧ୍ୟ କିଛି ସମୟ ପାଇଁ ବନ୍ଦ ହୋଇଯାଏ ମାନେ ମିଲିୟନ୍ ଅଫ୍ ସେକେଣ୍ଡ ବନ୍ଦ ହୁଏ ଆପଣଙ୍କ ହୃତ୍ସ୍ପନ୍ଦନ।